ଯାଜପୁର ଜିଲ୍ଲା ଦାନଗଦୀ ଓସ୍ତପାଳ ମାଣିତିରି ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ନଜର ପକାନ୍ତୁ ଏ ଦୃଶ୍ୟକୁ। କେଉଁଠି ଛାତ ଫାଟି ରଡ୍ ଦିଶିଲାଣି ତ କେଉଁଠି ଝରକା କବାଟ ଭାଙ୍ଗି ରୁଜିଗଲାଣି, କେଉଁଠି ପାଚେରୀ ଭୁଷୁଡ଼ି ପଡ଼ିଲାଣି। ଏଭଳି ଦୃଶ୍ୟ ସବୁ ଦୀର୍ଘ ବର୍ଷ ହେବ ଦେଖିବାକୁ ମିଳିଛି। ସମାନ କୋଠା ଯାହା କେବଳ ପଟା ଛାତ ରଡ୍ ଦେଖାଯିବା ସହିତ କାନ୍ଥ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଛାତରୁ ପାଣି ଗଳୁଛି, କାନ୍ଥରୁ ଆଜ୍ଞା ସିମେଣ୍ଟ ଝଡ଼ି ପଡ଼ୁଛି, ଛାତରୁ ଆଜ୍ଞା ସିମେଣ୍ଟ ଖସି ପଡ଼ୁଛି, ରଡ୍ ଦେଖାଉଛି। ଯଦି କ'ଣ ଯାହାକୁ ଛୁଆ କି ସାର୍ ମରିଯିବେ ସରକାର ଦେବ କି? ସେ ତ ଗଳି ପଡ଼ିବ କି କାନ୍ଥ ଗଳିଯିବ ଆଜ୍ଞା ସରକାର ଦେବେ କି? ଛୁଆ ମରିଗନେ, ସେଇଥିପାଇଁ ସରକାରଙ୍କୁ ଅନୁରୋଧ କି ଆମକୁ ନୂତନ ସ୍କୁଲ କରିକି ଦେବେ। ଅବହେଳିତ ହେବାର ମୁଖ୍ୟ କାରଣ ହେଉଛି ଏଠିକାର ପ୍ରଶାସନ, ଏଠିକାର ଆମର ଯେଉଁ ମାନତ୍ରିକ ଆମର ଯେଉଁ ସ୍କୁଲ ଆଜି ସଂକଟାପନ୍ନ ଅବସ୍ଥାରେ ଅଛନ୍ତି। ଛୁଆମାନେ ପିଲାମାନେ ପାଟୁଛନ୍ତି, ଆପଣମାନେ ବି ଦେଖିଲେ ଛାତରୁ ପାଣି ଗଳୁଛି, କଂକ୍ରିଟ ବି ଭାଙ୍ଗିକି ରଡ୍ ଫଡ଼ ଦେଖାଗଲାଣି, ପାଚେରୀ ବି ତ ପାଚେରୀ ତ ଛାଡ଼ନ୍ତୁ, ପାଚେରୀ ତ ବାହାରେ ଛୁଆଙ୍କର ଅବସ୍ଥା ବହୁତ ସଂକଟାପନ୍ନ ଅବସ୍ଥାରେ। ଏଇଟା ଭୁଲ କଥା ଆଜ୍ଞା, ଯେଉଁମାନେ କହୁଛନ୍ତି ସବୁ କରୁଛନ୍ତି, ଏଇଟା ବାଟ ମାରଣା ହେଇଯାଉଛି, ସ୍କୁଲକୁ କିଛି ଅବଦାନ ଆସୁନାହିଁ। ସରକାରୀ ବିଦ୍ୟାଳୟରେ 8ଟି ଶ୍ରେଣୀ ଯାହା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯଦି କହିବା ତେବେ ପାଖାପାଖି 8ଟି ଶ୍ରେଣୀରେ 80ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ଶିକ୍ଷୟତ୍ରୀ ଶିକ୍ଷକଙ୍କ ଅବହେଳା ଯୋଗୁଁ ବିଦ୍ୟାଳୟକୁ ଏଭଳି ପରିସ୍ଥିତିରେ ଅଭିଭାବକମାନେ ନିଜ ପିଲାଙ୍କୁ ଛାଡ଼ିବା ପାଇଁ ଭୟ କରୁଛନ୍ତି। ଏପଟେ ସ୍ଥାନୀୟ ଲୋକେ କହିଛନ୍ତି ସେମାନେ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ସମସ୍ତେ ଅଣଦେଖା କରିଛନ୍ତି। ସ୍କୁଲ ପାଇଁ ଆମର ଯେଉଁ ଡିଏମ୍ଏଫ୍ରେ ଯେଉଁ ମିଟିଂ ହୋଇଥିଲା, ପ୍ରତ୍ୟେକ ସ୍କୁଲକୁ ଆମେ 10 ଲକ୍ଷ ଟଙ୍କା ରିନୋଭେସନ୍ ପାଇଁ ଦେଇଛୁ। ତା ସାଙ୍ଗରେ ଯେଉଁ ଯେଉଁ ସ୍କୁଲରେ ଆପଣଙ୍କର ଏଡିସନାଲ୍ କ୍ଲାସରୁମ୍ର ଦରକାର ଅଛି, ଏଡିସନାଲ୍ କ୍ଲାସରୁମ୍, ଟଏଲେଟ୍ ଓ ପ୍ଲସ୍ 1 ଆକ୍ଟିଭିଟି ରୁମ୍ ଆଣ୍ଡ 1 ଲାଇବ୍ରେରୀ ସବୁ ପାଇଁ ହେଇଛି। ତ ଏଇ ଯେଉଁ ପ୍ରୋସେସ୍ ଅଛି ଆଣ୍ଡ ଟେଣ୍ଡର ଅଛି, ଟେଣ୍ଡର ସରିଲା ପରେ ଏଇ ଯେଉଁ ଯେତେ ବି ଆମର ପ୍ରାଇମେରୀ ଏକ ପ୍ରାଇମେରୀ ସ୍କୁଲ ଅଛି ସବୁଠୁ ରିପେୟାର ଆରମ୍ଭ ହେଇଛି। ଏବଂ ମୁଁ ଆସିବା ପରେ ଏ ବିଦ୍ୟାଳୟରେ ଗୋଟିଏ ଘର ତିଆରି ହୋଇଥିଲା କରୋନା ସମୟରେ, ଏବଂ ତା ବାଦେ ସେଥିରେ ବିଦ୍ୟାଳୟର କୌଣସି ଶିକ୍ଷକ ବା ଗ୍ରାମବାସୀଙ୍କର ସମ୍ପୃକ୍ତି ନଥିଲା। ତାକୁ ସିଧାସଳଖ ଜିଲ୍ଲା ପ୍ରଶାସନ ତାକୁ ଦାୟିତ୍ୱ ଦେଇଥିଲା, ଏବଂ ଯାହାକୁ ଦାୟିତ୍ୱ ଦେଇଥିଲା ସେ ଠିକାଦାର ତାକୁ ବୁଝିଥିଲେ। ବିଦ୍ୟାଳୟ ସେଥିରେ କିଛି ନଥିଲା ବା କମିଟିର କିଛି ସମ୍ପୃକ୍ତି ସେଥିରେ ନଥିଲା। ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଆସୁଛି, ଏବଂ ସୁକିନ୍ଦାର ଖଣିଜ ପାଣ୍ଠିରୁ ମଧ୍ୟ କୋଟି କୋଟି ଟଙ୍କା ଆସୁଛି ଯେ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ପାଇଁ। କିନ୍ତୁ ଏବେ ଦେଖିବାକୁ ମିଳିଛି ମାନତିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ଅଛି, ଏବଂ ପିଲାମାନେ ଅଛନ୍ତି ବିପଦ ସଙ୍କଟ ଅବସ୍ଥାରେ। ଏହା ପ୍ରତି କେବେ ସରକାର ହେଉ ବା ସ୍ଥାନୀୟ ବିଧାୟକ, ଯିଏ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ, କେବେ ଦୃଷ୍ଟି ଦେଇନାହାନ୍ତି। ତାଙ୍କର ଅବହେଳିତରୁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ମାନତିରି ଉପର ବିଦ୍ୟାଳୟ। କେବେ ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ମାଣିତ୍ରୀକୁ ସୁଦୃଷ୍ଟିରେ ଦେଖିବେ ସରକାର, ଆଉ କେବେ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଓ ଦାନଗଦୀ ବ୍ଲକ ଚେୟାରମ୍ୟାନ୍ ଦୃଷ୍ଟି ଦେବେ ଏହି ବିଦ୍ୟାଳୟ ଉପରେ? ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।